ଆସନ୍ତୁ ଏବେ ମୁଁ ଆପଣଙ୍କୁ ସାବର ଶ୍ରୀକ୍ଷେତ୍ରର ଯେଉଁ ଜଗନ୍ନାଥ ମନ୍ଦିର ସେଇଟାର ଦୃଶ୍ୟ ଦେଖାଉଛି। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍ ରୁ ରାସ୍ତା। ଯଦି ଆପଣ ସମ୍ମୁଖ ଗେଟ୍ ରୁ ଯାଉଛନ୍ତି ତାହେଲେ ଆପଣଙ୍କୁ ପାଖାପାଖି 300 ସିଢ଼ି ଚଢ଼ିଲା ପରେ ମୁଖଶାଳ ବା ଯୋଉଠି ଗରୁଡ଼ ସ୍ତମ୍ଭ ଅଛି ସେଠାକୁ ପହଞ୍ଚି ପାରିବେ। ଦେଖନ୍ତୁ ସିଢ଼ି ଗୁଡ଼ା ଏମିତି ରହିଛି। ତଳୁ ଦେଖିଲେ ଆମର ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଦୃଶ୍ୟ ଏଇଭଳିଆ ଦେଖାଯାଇଥାଏ। ଏଇ ସିଡ଼ିରେ ଗଲା ପରେ ଆପଣ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ପାରିବେ। ମୁଁ ଏଇ ସିଡ଼ି କେମିତି ରହିଛି ଦେଖନ୍ତୁ। ତଳ ପଟୁ ଏହାର ଭିୟୁ ଏଇଭଳିଆ ଦେଖାଯାଇଥାଏ। ଆଉ ଖୁବ୍ ସୁନ୍ଦର ଆଲୋକମାଳାରେ ସଜ୍ଜିତ ହେଇଛି। ତାର ଗେଟ୍ ଗୁଡ଼ିକ ଏବଂ ରଥଯାତ୍ରା ଉପଲକ୍ଷେ ନୂଆ ପ୍ରକାରର ତାକୁ ସଜା ଯାଇଛି। ଏଇ ସିଡ଼ି ଚଢ଼ିଲା ବେଳେ ଉପରେ ସମ୍ପୂର୍ଣ୍ଣ ରୂପରେ ଛାଉଣି କରାଯାଇଛି ଧାତବ ସିଟ୍ ଦ୍ୱାରା। ତେଣୁ ଖରା ବା ବର୍ଷାରେ ଗଲାବେଳେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଅଶୋକ ସ୍ତମ୍ଭ ପୂର୍ବରୁ ଆଉ ଗୋଟେ ଘଟଣା ଆପଣଙ୍କୁ ଦେଖାଉଛି, ଯୋଉଟା ଏଠିକାର ଆନନ୍ଦ ବଜାର। ଆନନ୍ଦ ବଜାରର ସ୍ଥାନଟି ବି ବହୁତ ବଡ଼ ହେଇଛି। ଏଇ ଦେଖନ୍ତୁ, ଆମେ ଏବେ ଆନନ୍ଦ ବଜାରର ଦୃଶ୍ୟ ଦେଖିବା। ଏଇଟା ଲେଖା ହେଇଛି ଦେଖନ୍ତୁ ଫଳକରେ ଆନନ୍ଦ ବଜାରକୁ ରାସ୍ତା। ଆଉ ଏଇଠି ବିଭିନ୍ନ ପ୍ରକାର ମନ୍ଦିରକୁ ଦାନ ଇତ୍ୟାଦି କରିବା ପାଇଁ ବି ସବୁ ସାଇନ ବୋର୍ଡ ସବୁ ରହିଛି। ଏଇଟା ହେଉଛି ଆନନ୍ଦ ବଜାରର ଦୃଶ୍ୟ। ଆଉ ଏଇଠି ବିଭିନ୍ନ ପ୍ରକାର କାଉଣ୍ଟର ରହିଛି। ଆପଣ ଯେମିତି ଭୋଗ ନେବା ପାଇଁ ଚାହିଁବେ ସେଇ ପ୍ରକାର ଅର୍ଡର କରିପାରିବେ। ସମ୍ମୁଖରେ ବିଗ୍ରହ ରହିଛି ଦେଖନ୍ତୁ। ପ୍ରଚଣ୍ଡ ସମତଳ ମାନେ ଟାଇଲ ପକା ହେଇଛି। ବହୁତ ବଡ଼ ଆନନ୍ଦ ବଜାର ହେଇଛି। ଆପଣ ଦିନରେ ଗଲେ ଏଠି ମହାପ୍ରସାଦ ବାହାରେ, ତାକୁ ସେଇ ସମ୍ମୁଖ କାଉଣ୍ଟରରୁ ଆଣିକି ଏଠି ବସିକି ଖାଇପାରିବେ। ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି। ଆନନ୍ଦ ବଜାର ଦୃଶ୍ୟ ଖୁବ୍ ସୁନ୍ଦର ହେଇଛି। ଆଉ ବହୁତ ଭକ୍ତ ଏଠି ଯିଏ ବି କୋରାପୁଟ ଆସନ୍ତି ସମସ୍ତେ ପ୍ରାୟ ଆନନ୍ଦ ବଜାରର ନେଇଥାନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧା ମନ୍ଦିରକୁ ନ ନେଇ ଯଦି ସିଡ଼ିରେ ଯାଉଛନ୍ତି ତାହେଲେ ଗରୁଡ଼ ସ୍ତମ୍ଭ ପୂର୍ବରୁ ଏଇ ଯୋଉ ମେଘନାଥ ପାଚେରୀ ଦେଖୁଛନ୍ତି ତାର ବାହାର ପଟ ଦୃଶ୍ୟ ପ୍ରଥମେ ଆପଣଙ୍କୁ ମୁଁ ଦେଖାଉଛି। ମନ୍ଦିରକୁ ନ ପଶିକି ସେ ଗରୁଡ଼ ସ୍ତମ୍ଭ ପୂର୍ବରୁ ଡାହାଣକୁ ଯଦି ଯାଉଛନ୍ତି, ଏଇଠି ଗୋଟେ ପ୍ରଚଣ୍ଡ ଫାଙ୍କା ସ୍ଥାନ ଅଛି ଯୋଉଠିକି ଗାଡ଼ି ଫାଡ଼ି ଇତ୍ୟାଦି ପାର୍କିଂ କରାଯାଇ ପାରିବ। କେବଳ ଟୁ ହ୍ୱିଲର ଆପଣ ବାଇକ୍ ଇତ୍ୟାଦି ଯଦି ଯାଇଛନ୍ତି ସେଠି ପାର୍କିଂ କରିବେ। ଆଉ ତାର ସାଇଡରେ ଦେଖନ୍ତୁ ଏଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆପଣ ସେଥିରେ ଜୋତା ଚପଲ ରଖିବେ ଏବଂ ଏଇଠି ଟ୍ୟୁବୱେଲ ଟାଇପର ପାଣିର ବ୍ୟବସ୍ଥା ଅଛି। ଗୋଡ଼ ଧୋଇକି ଆପଣ ମନ୍ଦିରରେ ପ୍ରବେଶ କରିବେ। ଆପଣ କହିବେ ସିଡ଼ିରେ ଏମିତି ବାଇକ୍ ସବୁ ଆସିଲା କେମିତି? ମନ୍ଦିରକୁ ପଶିବା ପାଇଁ ଆଉ ଗୋଟେ ପଛ ଦ୍ୱାର, ଏଇଟା ହେଉଛି ପଛ ଆଡୁ ଦୃଶ୍ୟ। ପଛପଟୁ ରାସ୍ତା ରହିଛି, ଯୋଉ ରାସ୍ତାଟା କେବଳ ସିଧା। ଟିକେ ଉଠାଣିଆ ରାସ୍ତାରେ ଅଳ୍ପ ବାଟ ଆସିଲେ ଆପଣ ସେଇ ଯୋଉ ଜାଗାରେ ବାଇକ୍ ରଖା ହେଇଛି ଏଇଠି ଦେଖନ୍ତୁ। ଆମେ ପଛପଟୁ ଆସିଲେ ଏଇଠିକି ଆସିକି ପହଞ୍ଚିଯିବେ। ଆଉ ଏଇଠି ଜୋତା ଚପଲ ରଖିକି ଆପଣ ଏଇପଟେ ଆସିକି ଆପଣଙ୍କର ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବେ ଏବଂ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବେ। ବର୍ତ୍ତମାନ ଦେଖନ୍ତୁ ମୁଖ୍ୟ ମନ୍ଦିରର କବାଟ ବନ୍ଦ ଅଛି, କାରଣ ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁ ଏଠି ନାହାନ୍ତି, ସେ ମାଉସୀ ମା ବାଡ଼ିରେ ଅଛନ୍ତି। ଆଉ ଆଜି ହେଉଛି ହେରା ପଞ୍ଚମୀ। ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଚାରିଆଡୁ ଦେଖଉଛି। ଏଇଟା ହେଲା ସମ୍ମୁଖ ଦୃଶ୍ୟ। ଯଦି ଡାହାଣ ପଟକୁ ମେଘନାଥ ପାଚେରୀ ଭିତରେ ଯାଉଛନ୍ତି, ସିଧାରେ ଯୋଉ ଲୋକ ଦେଖୁଛନ୍ତି ସେଇଠି ହେଉଛି ଲକ୍ଷ୍ମୀ ମାଙ୍କର ମନ୍ଦିର। ଆଜି ହେରା ପଞ୍ଚମୀ, ତେଣୁ ସମୁଦାୟ ଭିଡ଼ ଏବଂ ଫୋକସ୍ ସେଇ ଲକ୍ଷ୍ମୀ ମାଙ୍କ ମନ୍ଦିର ରହିଛି। ସମସ୍ତ ଭକ୍ତ ସେଇ ସମ୍ମୁଖରେ ଯୋଉ ଦେଖୁଛନ୍ତି ସେଠି ଲକ୍ଷ୍ମୀ ମାଙ୍କର ମନ୍ଦିରରେ ହିଁ ଠୁଳ ହେଇଛନ୍ତି। ଏବଂ ବାମ ପଟ ବାରଣ୍ଡରେ ଗଲେ ଏମିତି ଜଗନ୍ନାଥଙ୍କର ବିଭିନ୍ନ ବେଶ ଯୋଉ ହୁଏ, ସୁନା ବେଶ, ହାତୀ ବେଶ, ଏଗୁଡ଼ା ସବୁର ଗୋଟେ ଗୋଟେ ବିଗ୍ରହ ରଖା ହେଇଛି। ସେପଟୁ ଗଲେ ବୁଲିକି ଗଲେ ମଧ୍ୟ ଆପଣ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିବେ। ଦେଖନ୍ତୁ ଲକ୍ଷ୍ମୀ ମନ୍ଦିରରେ ଆଜି ହେରା ପଞ୍ଚମୀ ପାଇଁ ଲକ୍ଷ୍ମୀ ମା ଜଗନ୍ନାଥଙ୍କୁ ମାଉସୀ ବାଟିରେ ଯାଇକି ଦେଖା କରିବେ ଏବଂ ବିରକ୍ତ ହୋଇକି ରଥ ଭାଙ୍ଗିବା କାର୍ଯ୍ୟକ୍ରମ ଆଜି ରହିଛି। ତେଣୁ ଲକ୍ଷ୍ମୀ ମାଙ୍କୁ ନେବା ପାଇଁ ସେ ଅଞ୍ଚଳର ଶବର ଜାତିର ଲୋକମାନେ ଆସିକି
ପହଞ୍ଚନ୍ତି। ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ମାଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା ପରେ ତାଙ୍କର ପାଲିଙ୍କି ବା ରଥ ଏଇ ପହଞ୍ଚିଗଲା, ତାକୁ ସଜା ହେବ। ମାଙ୍କ ବିଗ୍ରହ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ମନ୍ଦିର। ମୁଁ ଜୁମ୍ କରି ଦେଖାଉଛି। ମନ୍ଦିର ଭିତରେ ମା ଲକ୍ଷ୍ମୀ ବିରାଜମାନ। ସେ ଆଜି କ୍ରୋଧିତ, ସେ ରାଗି ଯାଇଛନ୍ତି। ଆଉ ରାଗ ତମ ହେଇକି ତାଙ୍କର ସୈନ୍ୟ ସାମନ୍ତ ନେଇକି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ଆଜି ଗୋଟେ ବହୁତ ବଡ଼ ବିଶେଷ ମୁହୂର୍ତ୍ତ। ଆଉ ଆମର ସୌଭାଗ୍ୟ, ଆଜି ଦିନରେ ଆମେ ଏଇ ଶାବର ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ମହାଲକ୍ଷ୍ମୀଙ୍କର ସମସ୍ତ ପୂଜାବିଧି ସହ ସେ କେମିତି ମାଉସୀ ବାଡ଼ିକୁ ଯିବେ ତାହା ଦର୍ଶନ କରିବା ଏବଂ ତାଙ୍କ ସହିତ ପ୍ରସେସନରେ ମଧ୍ୟ ଯିବା। ସେ ସୌଭାଗ୍ୟ ଆଜି ଆମକୁ ଜୁଟିଛି। ଦେଖନ୍ତୁ, ସେ ଅଞ୍ଚଳର ଲୋକମାନେ ସବୁ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ଧରି ଚୋରିବାରି ଧରି ଆସିକି ପହଞ୍ଚନ୍ତି। ମା ଲକ୍ଷ୍ମୀଙ୍କୁ ନେଇକି ପ୍ରସେସନରେ ଯିବେ, ମାଉସୀ ବାଡ଼ି ପର୍ଯ୍ୟନ୍ତ ଯିବେ। ଆଡ଼ପ ମଣ୍ଡପରେ ଜଗନ୍ନାଥ ବିଜେ ଅଛନ୍ତି, ତାହା ମଧ୍ୟ ଦେଖେଇବି। ଏଇଟା ମନ୍ଦିରର ବିଭିନ୍ନ ପର୍ବପର୍ବାଣିର ଗୋଟେ ସାଇନ୍ ବୋର୍ଡ଼ ମଧ୍ୟ ଏଠି ରହିଛି। ଆଉ ସେମାନେ ମାଉସୀ ମାଡ଼ି ଲକ୍ଷ୍ମୀଙ୍କୁ ନେବେ। ଆଉ ମୁଁ ଆପଣଙ୍କୁ ଡିଟେଲ ଲକ୍ଷ୍ମୀ ମାଙ୍କର ଏଇ ବିଭିନ୍ନ ଭିଡ଼ିଓରେ ପ୍ରକାର ଶବ ପୂଜା ଶ୍ରୀକ୍ଷେତ୍ର ବିଷୟରେ କିଛି ବର୍ତ୍ତମାନ ଦେଖେଇବି। ଏଠି ଅନୁଷ୍ଠିତ ବହୁତ ହେଉଛି। ଭଲ ଲାଗିବ। ଆଉ ତାଙ୍କର ଯେଉଁ ବିଧି ବ୍ୟବସ୍ଥା, ସେ ଭିତରେ ଆମର ମୋତି ଭାଇ, ମୁଁ ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି ଆସିଛନ୍ତି ମାଙ୍କୁ ନେବା ପାଇଁ, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରୁଛୁ ଏବଂ ବହୁତ ଭଲ ଲାଗିଲା। ସେମାନେ ବି ତାଙ୍କର କଥା ସବୁ ମହାପ୍ରଭୁଙ୍କର କଥା ମୋ ପାଖରେ ସେୟାର କଲେ। ଆପଣଙ୍କର ଗାଁ ସବର ଗାଁ ସବର ଲୋକ ଏଇ ଶୁଣନ୍ତୁ, ସେମାନେ କ'ଣ ଆମ ସହିତ କଥୋପକଥନ ହେଉଛନ୍ତି। ତେଣୁ ମୁଁ ଏଠି ମୋର ଅଡ଼ିଓକୁ ବନ୍ଦ କରି ରଖୁଛି। ବହୁତ ଭଲ ଲାଗିଲା। ଆପଣମାନଙ୍କର କଥା ଆମକୁ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଶାନ୍ତି ଲାଗିଲା ଏଇ ମା ଏ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଆସିକରି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମର କମଲ ବାବୁ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି ଏବଂ ଶାବର ଶ୍ରୀକ୍ଷେତ୍ରର ମହତ୍ତ୍ୱ ସେମାନେ ଏତେ ଜାଣିନାହାନ୍ତି, ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଛନ୍ତି। ଆଉ ସେପଟେ ଲକ୍ଷ୍ମୀ ମାଙ୍କର ବିଭିନ୍ନ ପୂଜାବିଧି ଏବଂ ତାଙ୍କର ପାଲିଙ୍କି ସଜା ଚାଲିଛି। ମନ୍ଦିରରୁ ଏଇ ଯେଉଁ ରାସ୍ତା ଦେଖୁଛି, ଏଇଟା ମୁଖ୍ୟ ରାସ୍ତା। ସେଇ ରାସ୍ତା ଦେଇକି ଲକ୍ଷ୍ମୀ ମାଙ୍କର ପଟୁଆର ଯିବ। ଆଉ ଆମେ ସମସ୍ତେ ସେଥିରେ ସାମିଲ ହେବାର ସୁଯୋଗ ପାଇଛୁ। ନିଜକୁ ବହୁତ ଖୁସି ଲାଗୁଛି। ଏଇ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କର ପାଲିଙ୍କି ଆସିଯାଇଛି। ପୂଜକମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କର ମନ୍ଦିର ସମ୍ମୁଖରେ। ଆଉ ପାଲିଙ୍କି ସଜା ଚାଲିଛି, ରଥ ଯେମିତି ସଜା ହୁଏ ବିଭିନ୍ନ ପ୍ରକାର ଫୁଲରେ ପାଲିଙ୍କିକୁ ସଜା ଯାଉଛି। ଆଜି ଲକ୍ଷ୍ମୀ ମାଙ୍କର ମନରେ ରାଗ, କ୍ରୋଧ ଆଉ କ୍ଷୋଭ ମଧ୍ୟ ରହିଛି। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲରେ ତାଙ୍କର ପାଲିଙ୍କି ନନାମାନେ ସଜଉଛନ୍ତି। ଆଉ ମଝିରେ ମଝିରେ ମଣ୍ଡପ ସଜା ପୂଜା ବି ଚାଲିଛି। ସମସ୍ତେ ଏଠି ରହିକି ଲକ୍ଷ୍ମୀ ମାଙ୍କର ଯେଉଁ ଆମେ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିବା। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କର ବେଦୀକୁ ବିଭିନ୍ନ ପ୍ରକାର ଫୁଲରେ ସଜା ଯାଉଛି। ମନ୍ତ୍ର ପାଠ ବି ଶୁଣାଯାଉଛି। ମନ୍ତ୍ର ପାଠ କରିକି ସଜା ଯାଉଛି। ଏବେ ହୁଳହୁଳି ଆଉ ହରିବୋଲ ଧ୍ୱନି ସବୁ ଦିଆ ଚାଲିଛି ଏବଂ ମାଙ୍କୁ ସେଠି ଆଣିକି ବିଜେ କରାଯିବ। ଦେଖନ୍ତୁ କେମିତି କୀର୍ତ୍ତନ ଚାଲିଛି। ଭକ୍ତମାନେ ଆନନ୍ଦରେ ବିହଳ ହେଇକି ନାଚନ୍ତି। ତୁରି ଭେରି ବାଜିଲାଣି। ଏବେ ମାଙ୍କର ପହଣ୍ଡି ହେବାର ବେଳ ହେଇଗଲାଣି। ଆମେ ସମସ୍ତେ ସେଠି ରହିକି ଏ ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛୁ। ଆଉ ମନରେ ମାଙ୍କର ଯେଉଁ କରୁଣା ଆମ ପ୍ରତି ରହିଛି, ଯାହାଫଳରେ ଆଜି ଆମେ ଏଠି ଆସିକି ପହଞ୍ଚୁ।
ମନେ ପକେଇଲେ କହିଲେ? ବହୁତ ହୃଦୟାର୍ଥ ମନେ ହେଉଛି। ସୁନ୍ଦର କୀର୍ତ୍ତନ ସବୁ ଚାଲିଛି, ଲୋକମାନେ ଆସିଛନ୍ତି ଆଉ ଲକ୍ଷ୍ମୀ ମାଙ୍କୁ ନେଇକି ଯିବେ, ପୁରା ସହର ପରିକ୍ରମା କରିକି ଯିବେ, ବଡ଼ଦାଣ୍ଡ ଦେଇକି ଆଡ଼ପ ମଣ୍ଡପକୁ। ଆମର କମଳେଶ୍ୱର ସାର୍, ମତି ଭାଇ ଆଉ ପାଣିଗ୍ରାହୀ ସାର୍, ଯୁଗଳ ଭାଇ ସମସ୍ତେ କୀର୍ତ୍ତନର ବ୍ରତ ନିଜକୁ ଭଗବାନଙ୍କର ସେହି ଯାତ୍ରା ସୁଯୋଗ ପାଇକି ନିଜକୁ ଭଜନ କୀର୍ତ୍ତନ ମାଧ୍ୟମରେ ନିଜକୁ ସେଇଠି ବଜାଇ ଦେଇଛନ୍ତି ଏବଂ ପୂର୍ବ ଆନନ୍ଦ ଲାଭ କରୁଛନ୍ତି। ଏବେ ମାଙ୍କର ବିଜୟ ହେବାର ସମୟ ହେଇଗଲାଣି। ଦେଖନ୍ତୁ ମାଙ୍କୁ ପାଲିଙ୍କିରେ ବିଜୟ କରାଯାଉଛି। ମାଙ୍କୁ ପାଲିଙ୍କିରେ ବିଜୟ କରାଗଲା। ଏବେ ତାଙ୍କର ପାଲିଙ୍କିକୁ ଭକ୍ତମାନେ କାନ୍ଧେଇବା ଆରମ୍ଭ କଲେଣି। ଏଇ କାନ୍ଧଉଛନ୍ତି, ତାପରେ ମାଙ୍କର ପଟୁଆ ଦେଖନ୍ତୁ ଆରମ୍ଭ ହେଇଗଲା। ଧୀରେ ଧୀରେ ସବୁ ଚାଲିଛି କାମର ସବୁ ନେଇକି ଭକ୍ତମାନେ ମାଙ୍କୁ ନେଇଯାଉଛନ୍ତି। ଯେଉଁ ମୁଁ ପାଚେରୀ ଦେଖେଇଥିଲି ସେଇ ପାଚେରୀ ଦେଇକି ଦେଖନ୍ତୁ ଭକ୍ତମାନେ ମାଙ୍କୁ ଆଡ଼ପ ଆଡ଼କୁ ନେଇଯାଉଛନ୍ତି। ବର୍ତ୍ତମାନ ଆମେ ରାସ୍ତା ସମ୍ମୁଖକୁ ପ୍ରାୟ ଆସିଗଲେଣି। ଏଇ ରାସ୍ତା ମଧ୍ୟ ପ୍ରସେସନ୍ ଚାଲିଛି। ଏଇଟା ହେଉଛି ରାସ୍ତାରେ ପଡ଼ୁଥିବା ଶହୀଦ ଲକ୍ଷ୍ମଣ ସ୍ମୃତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଉ ଦେଖନ୍ତୁ କେତେ ବଡ଼ ପଟୁଆରରେ ମାଙ୍କୁ ସବୁ ନେଇକି ଯାଉଛନ୍ତି। ମା ଯାଉଛନ୍ତି, ପ୍ରଥମେ ରାସ୍ତାରେ ଭକ୍ତମାନେ ମାଙ୍କୁ ନିଜ ଘର ଦେଇକି ଯାଉଥିବାରୁ ଭାବାବେଗ ପୂର୍ଣ୍ଣ ହୋଇ ଭୋଗ ଧୂପ ଦୀପ ଦେଇକି ବନ୍ଦାପଣା କରୁଛନ୍ତି। ମଝିରେ ମଝିରେ ମାଙ୍କୁ ଅଟକେଇକି ତାଙ୍କର ବନ୍ଦନା କରୁଛନ୍ତି। ଯିଏ ଆଜି ମାଙ୍କୁ ଘରେ ପାଇଛନ୍ତି କାହିଁକି ବି କରିବେନି। ମା ଆଜି ବାହାରି ଆସିକି ତାଙ୍କ ନିକଟକୁ ଆସିଛନ୍ତି। ମା ଖୁବ୍ ଅଧିକ ମନରେ ଆଜି ମା ଚାଲିଛନ୍ତି। ଏଇ ଦେଖନ୍ତୁ ଏବେ ଆମେ ଆସିକି ମାଉସୀ ବାଡ଼ିରେ ପହଞ୍ଚିଯାଇଛେ। ଏଇଟା ଆଡ଼ପ ମଣ୍ଡପରେ ରଥ ସବୁ ମହାପ୍ରଭୁଙ୍କ ତିନି ରଥ ଲାଗିଛି। ଏଠି ଖୁବ୍ ଜୋରରେ ଭଜନ କୀର୍ତ୍ତନ ଚାଲିଛି। ବିଭିନ୍ନ କଳାକାର କଳା ସଂଘ ତରଫରୁ ବିଭିନ୍ନ ପ୍ରକାର ସଙ୍ଗୀତ ପରିବେଷଣ ହେଉଛି। ଆଉ ଭଜନ କୀର୍ତ୍ତନରେ ବର୍ତ୍ତମାନ ଆହୁରି ମସଗୁଲ ହୋଇଯାଇଛନ୍ତି ଭକ୍ତମାନେ। ଏ ସମ୍ମୁଖ ଯେଉଁ ପେଣ୍ଡାଲ ଦେଖୁଛନ୍ତି ସେଥିରେ ଗାଁମାନେ ସବୁ ତାଙ୍କ ପ୍ରଦର୍ଶନ କରୁଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର, ଦେଖନ୍ତୁ ଶ୍ରୀ ଦୁର୍ଗା ମନ୍ଦିର ଭିଡ଼। ସେ ଭିତରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ତାଙ୍କୁ ଦର୍ଶନ କରିବୁ। ମା ଏଠି ତାଙ୍କୁ ଦର୍ଶନ କଲା ପରେ ରାଗିକି ଫେରିଯିବେ ଏବଂ ଆଜି ରଥ ଭାଙ୍ଗିବାର ଯେଉଁ ପରମ୍ପରା ଅଛି ରଥ ଭାଙ୍ଗିକି ପୁଣି ସେ ମନ୍ଦିର ଫେରିଯିବେ। ଭକ୍ତମାନେ ତାଙ୍କୁ ପୁଣି ସେଇଭଳିଆ ଯେମିତି ଆସିଥିଲେ ସେମିତି ପ୍ରସେସନରେ ନେବେ। ଆମେ ଏତେ ଦୂରରୁ ଆସିକି ବହୁତ ଖୁସି ହେଲୁ। ମାଙ୍କର ଏହି ଶୋଭାଯାତ୍ରାରେ ନିଜକୁ ଆମେ ସାମିଲ କରୁ। ସମ୍ପୂର୍ଣ୍ଣ
ଅଡ଼ପାତ୍ର ଯେମିତି 1.5 କିଲୋମିଟର ହେବ ପାଦରେ ସେହି ବର୍ତ୍ତମାନଙ୍କ ସହିତ ଭଜନ କୀର୍ତ୍ତନରେ ସାମିଲ ହେଇକି ଯାଇକି ଏକୁ ବହୁତ ଆନନ୍ଦିତ ମନେ କରୁଛୁ। ଏବେ ପ୍ରଭାତରେ ପାଲିଙ୍କି ପହଞ୍ଚିଗଲାଣି। ଭଲେଣ୍ଟିୟର୍ସ ମାନେ ସବୁ ପାଳନ କରୁଛନ୍ତି କାରଣ ବହୁତ ଭିଡ଼ ଅଛି, ନହେଲେ ଲୋକମାନଙ୍କର ପାଲିଙ୍କି ଆଉ ଆଗକୁ ଯାଇପାରିବନି। ଭଲେଣ୍ଟିୟର ମାନଙ୍କୁ ଏବଂ ଆଇନ ମଧ୍ୟରେ ମନ୍ଦିର ଦେଖି ତ ରାଗିକି ପଳେଇଲା ବେଳେ ଦେଖେ ଦର୍ଶନ କଲେ ନା ଘୁରିକି ପଳେଇଲା ବେଳେ ଅଛି ସେଇଠି ହୋଇକି ଚାରିଥର ଚହଣି ହୋଇକି ପୁଣି ଚାଲିଯିବେ। କିନ୍ତୁ ମଝିରେ ମଝିରେ ଜୟ ଜଗନ୍ନାଥ ସବୁ ଅଞ୍ଚଳରେ ପ୍ରମୁଖ ହେଉଛି। ଆମେ ଶେଷରେ ଯାଇକି ମହାପ୍ରଭୁଙ୍କୁ ମଣ୍ଡପରେ ଦର୍ଶନ କରୁ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ କେମିତି ରହିଛନ୍ତି ତାର ଦୃଶ୍ୟ ମୁଁ ଟିକେ ଦେଖାଉଛି, କାରଣ ସେଠି ବହୁତ ଭିଡ଼ ଏବଂ କ୍ୟାମେରାରେ ଫଟୋ ଉତ୍ତୋଳନ କରିବାକୁ ସମ୍ଭବ ହେଲାନି। ମୁଁ ଗୋଟେ ଦୁଇଟା ଥର ସ୍ନାପ୍କୁ ବାହାରୁ ଏଠି ଆପଣଙ୍କୁ ଦେଖାଉଛି। ଏଇଟା ଦର୍ଶନକାରୀ ଆମେ ଏବେ ଛିଡ଼ା ହେଇଛୁ। ଏ ଦେଖନ୍ତୁ ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରିଛନ୍ତି। ଏ ହେଉଛି ଆଡ଼ପ ମଣ୍ଡପର ଦୃଶ୍ୟ। ପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ଏବେ ପୁଣି ରଥ ନିକଟକୁ ଯାଇ ରଥ ଦୌଡ଼ି ଧରି ଟିକେ ଜଗନ୍ନାଥଙ୍କର କୃପା ଭିକ୍ଷା କଲୁ ଏବଂ ଆମେ ସେଇଠି ଫେରି ଆସିଲୁ। ହେଉଛି ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଦୃଶ୍ୟ। ଯାହା ହଉ ଆମେ ନିଜେ ଏଇଠି ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁତ ଗର୍ବାନ୍ୱିତ ମନେ କରୁଛୁ। ମୁଁ ମହାପ୍ରଭୁଙ୍କ ବିଷୟରେ କିଛି ଦେଖାଇବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।